ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେମିତିକି କିଛି ସମୟ ଆଗରୁ ହିଁ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଦେହକୁ ମାନେ ତ୍ୟାଗ କରି ପଞ୍ଚଲିନରେ ମିଳିତ ହୋଇଛି। ତ ଆମେ ତାଙ୍କରି ବିଷୟରେ କଥା ହେବା। ତ ଆଜି ଶୁଣିକି ଗୋଟେ ଏତେ ଆଶ୍ଚର୍ଯ୍ୟ ଲାଗୁଛି କି ଓଡ଼ିଶାର ସବୁଠାରୁ ବଡ଼ ଅଭିନେତା, ଯିଏକି ଆମକୁ 5 ସନ୍ଧି ହେବ ଏଣ୍ଟରଟେନ୍ କରି ଆସୁଛନ୍ତି, ତାଙ୍କର ପ୍ରତ୍ୟେକଟି ଫିଲ୍ମ ଆମେ ଦେଖି ଦେଖି ବଡ଼ ହେଇ ଆସୁଛୁ, ତାଙ୍କର ଦେହାନ୍ତ ଘଟିଲା। ସେ ବି ଏତେ ତ ଏଜ୍ ହେଇନଥିଲା ନା ତାଙ୍କର, ଏତେ କମ୍ ବୟସରୁ କାହିଁକି ଏମିତି ହେଲା? ଆମକୁ କାନକୁ ଆଖିକୁ କୌଣସି ଜିନିଷକୁ ବିଶ୍ୱାସ ହେଉନି କି ଆମର ଏତେ ବଡ଼ ସୁପରଷ୍ଟାର ମାନେ ଉତ୍ତମ ମହାନ୍ତି, ଯେମିତି ତାଙ୍କର ନାଁ ସେମିତି ତାଙ୍କର କର୍ମ, ସେ ଆଉ ଏବେ ଦୁନିଆରେ ନାହାନ୍ତି। ସେ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ, ତାଙ୍କୁ ଭଗବାନ ଶାନ୍ତି ଦିଅନ୍ତୁ ତାଙ୍କର ଆତ୍ମାକୁ। ତ ତାଙ୍କ ବିଷୟରେ କହିଲେ ହିଁ ସରିବନି। ସେ ଯେମିତି ତାଙ୍କର ନାଁ ତାଙ୍କ ବାପା ମା' ଠିକ୍ ହିଁ ଦେଇଛନ୍ତି, ଉତ୍ତମ, ତ ସେ ସବୁ ଜିନିଷରେ ଉତ୍ତମ। ତାଙ୍କର ସେ ସମସ୍ତ ଯେଉଁ ତାଙ୍କର ଟେକ୍ନିସିଆନ୍ସ, ଆର୍ଟିଷ୍ଟ ଯେଉଁମାନେ ବି ଥିଲେ, ତାଙ୍କ ସହ ଏତେ ସୁନ୍ଦର ବ୍ୟବହାର ଆଉ କେହି ବି, ଏତେ ବଡ଼ ଷ୍ଟାର୍ କିନ୍ତୁ ଗର୍ବ ତିଳେ ମାତ୍ରେ ନାହିଁ, ତାଙ୍କୁ ହିଁ କୁହା ହୁଏ ସୁପରଷ୍ଟାର। ତ ଏତେ ଭଲ ମଣିଷକୁ ଆଜି ଭଗବାନ ଆମମାନଙ୍କ ପାଖରୁ ଛଡ଼େଇ ନେଇଯାଇଛନ୍ତି, କିନ୍ତୁ ଆମେ କିଛି କରିପାରିବୁ ନାହିଁ, କାରଣ ମଣିଷ ଦୁନିଆକୁ ଆସିଛି ମାନେ ଯିବ ତ ଦିନେ ନା ଦିନେ ନା। କିନ୍ତୁ ଯଦି ଆଉ କିଛି ଦିନ ରହିପାରିଥାନ୍ତେ, ତାହେଲେ ହୁଏତ ଆମେମାନଙ୍କୁ ଟିକେ ଶାନ୍ତି ମିଳିଥାନ୍ତା। କିନ୍ତୁ କିଛି ନାହିଁ, ସେ ଯେତିକି ଆମ ପାଇଁକି ଜିନିଷ କରିଦେଇ ଯାଇଛନ୍ତି ନା, ତାକୁ ଆମେ ଛୋଟବେଳରୁ ବଡ଼ ଯାଏଁ ନିଶ୍ଚୟ ଦେଖି ଦେଖିକି ଆସିଛେ ଆଉ ଦେଖିବୁ ମଧ୍ୟ। ସେ ସଦାବେଳେ ଅମର ଅଛନ୍ତି, ଅମର ରହିବେ ମଧ୍ୟ। ତାଙ୍କ ଜାଗା ନା କେହି ନେଇପାରିଛନ୍ତି ନା କେବେ କେହି ନେଇପାରିବେ। ସେ ସବୁବେଳେ ବେଷ୍ଟ, ବେଷ୍ଟେଷ୍ଟ। ତ ଆଜି ବହୁତ ଦୁଃଖ ଲାଗିଲା, କାଲି ସନ୍ଧ୍ୟା 7ଟା ବେଳେ ତାଙ୍କୁ ତାଙ୍କର ଦେହାନ୍ତ ଘଟିଥିଲା। ଏହା ଏକ ବହୁତ ଦୁଃଖଜନକ ଖବର, ଯାହା ଶୁଣିକି ଆମକୁ ତ ବିଲକୁଲ ବି ଭଲ ଲାଗିଲାନି। ଗୋଟେ କେମିତି ଗୋଟେ କହ ଭାବନା ଆସିଗଲା କି ଉତ୍ତମ ମହାନ୍ତି ଏମିତି କେମିତି ହେଇପାରେ? ସେ କେବଳ ଗୋଟେ ବହୁତ ଭଲ ମଣିଷ। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ।